ସମସ୍ତଙ୍କୁ ନମସ୍କାର। ଖାସ କରିକି ଅର୍ଗସର ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ଶୁଭେଚ୍ଛା, ପ୍ରଣାମ ଏବଂ ଅଭିନନ୍ଦନ। ଆପଣମାନେ ସମସ୍ତେ ଜାଣିଛନ୍ତି କି ମୋର ଚେଷ୍ଟା ସଦାବେଳେ ଅଛି ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ସମୁଦାୟକୁ ପ୍ରତ୍ୟେକଟି କ୍ଷେତ୍ରରେ କିଭଳି ଭାବରେ ତାଙ୍କ ରିପ୍ରେଜେଣ୍ଟେସନ୍ ରଖିବି। ମୋତେ ବହୁତ ବସିକି ଭାବିଲା ପରେ ମୋତେ ଲାଗିଲା କି ଆପଣମାନେ ଯଦି ଓଡ଼ିଶା ସଂସ୍କୃତି ପରମ୍ପରାକୁ ପଛକୁ ଫେରିଯିବା, ଚୈତି ଘୋଡ଼ା ହେଉ, ଘୁଡ଼ୁକି ହେଉ, ଦଣ୍ଡଯାତ୍ରା ହେଉ, ଡ୍ରାମା ପେଣ୍ଡାଲ କି ଯାତ୍ରା, ପ୍ରତ୍ୟେକଟି ଜାଗାରେ ଟ୍ରାନ୍ସଜେଣ୍ଡର ମାନେ ମଧ୍ୟ ଆକ୍ଟିଂ କରୁଥିଲେ। ପୁରୁଷମାନେ କରୁଥିଲେ ମହିଳା ବେଶରେ ଏବଂ କିଛି ଟ୍ରାନ୍ସଜେଣ୍ଡର ମାନେ କରୁଥିଲେ, ଯେଉଁଟାକି ଆମର କୌଳିକ ବୃତ୍ତି ଥିଲା। ଅଜାଣତରେ କିଏ ଆମ କୌଳିକ ବୃତ୍ତିକି ଛଡ଼େଇ ନେଲା ଆମେ ଜାଣିନୁ। କିନ୍ତୁ ଓଲିଉଡ଼ରୁ ବଲିଉଡ଼ ପର୍ଯ୍ୟନ୍ତ ଦେଖିବେ ତ ଟ୍ରାନ୍ସ କମ୍ୟୁନିଟି, ଏଲଜିବିଟି କମ୍ୟୁନିଟିର ବିଭିନ୍ନ ଲୋକ, ସିଏ ଫ୍ୟାସନ୍ ଡିଜାଇନର ହୁଅନ୍ତୁ, ସିଏ ବିୟୁଟିସିଆନ୍ ହୁଅନ୍ତୁ ଏବଂ ଆକ୍ଟର ଆକ୍ଟ୍ରେସ୍ ମଧ୍ୟ ଅଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଯେତେବେଳେ ଏ ଷ୍ଟୋରିଟିକି ଦେଖିଲୁ, ଖାସ କରିକି ଫ୍ୟୁଜନ୍ ଏଣ୍ଟରଟେନମେଣ୍ଟର ଯିଏ ଓନର, ଯିଏ ଡାଇରେକ୍ଟର ଏବଂ ପ୍ରଡ୍ୟୁସର ରଞ୍ଜିତ ମହାନ୍ତି, ଷ୍ଟୋରିଟି ଯେତେବେଳେ ମୋ ସହିତ ଆଲୋଚନା କଲେ, ଅତି ନିଚ୍ଛକ ସତ କଥା କେଉଁଠୁ କପି ହେଇନାହିଁ, ଗୋଟେ ପ୍ରେମକୁ ଅତି ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରାଯାଇଛି। ଯେଉଁ ପ୍ରେମ ଆମେ କେବେ ବି, ଯେମିତି ସଦାବେଳେ କୁହେ କି ପ୍ରେମ ଜାତି ମାନେନି, ପ୍ରେମ ଧର୍ମ ମାନେନି, ପ୍ରେମ ରଙ୍ଗ ମାନେନି, ଧନୀ ଗରିବ ମାନେନି, ସେମିତି ପ୍ରେମ ମଧ୍ୟ ଜେଣ୍ଡର ଭିତରେ ବାଇସ୍ ହେଇକି ନାହିଁ। ତ ଏଥିରେ ଯିଏ ନାୟିକା ସିଏ ଜଣେ ହେଉଛନ୍ତି କିନ୍ନର, ମୁଖ୍ୟ ନାୟିକା। ସର୍ବଭାରତୀୟ ସ୍ତରରେ ଏମିତି କୌଣସି ଜାଗାରେ ହେଇନାହିଁ କି ଜଣେ କିନ୍ନର ମୁଖ୍ୟ ନାୟିକା ହିସାବରେ ଆକ୍ଟିଂ କରିବା। ଏବଂ ଏଥିରେ ମଧ୍ୟ ମୁଁ ଆସିଛି ମୋ ନିଜର କ୍ୟାରେକ୍ଟରରେ, ଜଣେ ଟ୍ରାନ୍ସଜେଣ୍ଡର ଏବଂ କିନ୍ନରର ଉପରେ ଯେତେବେଳେ ପ୍ରୋବ୍ଲେମ୍ ପଡ଼େ ସେତେବେଳେ ମୀରା ପରିଡ଼ାର କ'ଣ ଦାୟିତ୍ୱ, ସେଥିରେ ଆସିଛି। ଏଣ୍ଡିଂଟି ଗୋଟେ ଅତି ସୁନ୍ଦର ହେଇଛି, ଯେଉଁଥିରେ ଆପଣମାନଙ୍କ ଆଖିରେ ଲୁହ ହିଁ ରହିବ ନାହିଁ, ମୁଁ ନିଶ୍ଚିତ ରୂପରେ କହିବି। ପରିବାର ସହିତ ଯୁଦ୍ଧ କରିଥାଉ, ସମାଜ ସହିତ ଯୁଦ୍ଧ କରିଥାଉ ଏବଂ ଶେଷରେ ପ୍ରେମ ପାଇଁ ଯେଉଁ ଲୋକଟି ବି ଗ୍ରହଣ କରେ, କଥା ଦିଏ, ତା ପର ଅବସ୍ଥାଟା କ'ଣ ହୁଏ ଏଥିରେ ଅଛି। ତେଣୁ ଏଇଟା ଗୋଟେ ନିଶ୍ଚିତ ରୂପରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେବେ ପିକ୍ଚର ଆସିବ ଆପଣ ଥରେ ହେଲେ ଦେଖନ୍ତୁ। ଆମର ଫ୍ୟୁଜନ୍ ଏଣ୍ଟରଟେନମେଣ୍ଟର ଏଇଟା ହେଉଛି ପ୍ରଥମ ଅବଦାନ। ଫିଲ୍ମ ନାଁ ଅଭିସାର, ଏକ ପ୍ରେମ କାହାଣୀ, ଆଜି ତ ଆମେ ତା'ର ପୋଷ୍ଟର ରିଲିଜ୍ କଲୁ। ଏ ସିନେମାର ନିର୍ଦ୍ଦେଶନା ଭାରଟା ମୋ ଉପରେ ରହିଛି। ପ୍ରଥମ କଥା ହେଉଛି ଏଇଟା ଗୋଟେ ମୌଳିକ କାହାଣୀ ଉପରେ ଆଧାରିତ, ଏଥିରେ ନା କୌଣସି କପି ପେଷ୍ଟ ଅଛି, ନା ଏଥିରେ ନା କୌଣସି ଆପଣ କିଛି ମାନେ ଯେଉଁ କଥା କହିଦେଉନାହାନ୍ତି ଏ ସିନେମାଟି ହେଇଛି, ଏଇଟା କପି ଅମୁକର, ସେ ସିନେମାଟି ଅମୁକର, ସେସବୁ କପି କଥା ଏଠି ନାହିଁ। ଏଇଟା ସମ୍ପୂର୍ଣ୍ଣ ମୌଳିକ କାହାଣୀ, ଗୋଟେ ଭଲ କାହାଣୀ, ଗୋଟେ ଭଲ ଟ୍ରାକ୍ରେ ଯାଇଛି। ଆଉ ଏହାର ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି ଯେ ଆପଣ ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ବହୁତ ସିନେମା ଦେଖିଛନ୍ତି, ଛୁଆରୁ ଏପର୍ଯ୍ୟନ୍ତ ବି ସବୁଥିରେ ଆପଣ ବିଭିନ୍ନ ହିରୋଇନ୍କୁ ଦେଖିଥିବେ। ପ୍ରଥମ ଥର ପାଇଁ ଫ୍ୟୁଜନ୍ ଏଣ୍ଟରଟେନମେଣ୍ଟ ଆମର ଏହି ସିନେମାରେ ଜଣେ କିନ୍ନର ଭଉଣୀକୁ ନେଇ ହିରୋଇନ୍ କରିଛି। ଏ ସିନେମାର ହିରୋଇନ୍ ହେଉଛନ୍ତି ଆମର ଜଣେ ଟ୍ରାନ୍ସଜେଣ୍ଡର, ଯେଉଁଟାକି ଭାରତବର୍ଷ ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରଥମ। ଆଉ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ହିଷ୍ଟ୍ରି କହିବାକୁ ଗଲେ, କିନ୍ନର ମାନଙ୍କୁ ନେଇ ଯେଉଁ କାହାଣୀ ତା'ଠୁ ଭିନ୍ନ କରିବାକୁ ଯାଇ ଆମେ କାହାଣୀ କରୁଛୁ। କିନ୍ନର ମାନଙ୍କୁ ମାନେ କିନ୍ନର ମାନେ ଅଲରେଡ଼ି ଆମ ସହିତ ଅଛନ୍ତି, ଆମେ ଯେମିତି ନର୍ମାଲ ଲାଇଫ୍ରେ ବଞ୍ଚୁଛେ, ପୁଅ ହେଇ ଝିଅ ହେଇ ବଞ୍ଚୁଛେ, କିନ୍ନର ବି ସେଇଭଳିଆ, ତାଙ୍କୁ ସରକାର ବି ତ ସେ ଜିନିଷ ଅଧିକାର ଦେଇସାରିଲେଣି, ତ ତାଙ୍କ ଆଉ ଗ୍ରୁପ୍କୁ ଆମେ ଯାଉନୁ, ଆମେ ସମ୍ପୂର୍ଣ୍ଣ ସମାଜକୁ ଯାଇ ଏ କାହାଣୀଟି କରିଛୁ। ଯେଉଁ କାହାଣୀ ଆପଣ ଭାବନ୍ତୁ ହିରୋ ତ ଅଛି, ସୋସିଆଲ ହିରୋ ହେଲେ ସୋସିଆଲ ଷ୍ଟୋରି ହେଲା, କିନ୍ନର ଭଉଣୀ ବି ସୋସିଆଲ, ତ ଏଇ ହିସାବରେ ଆମର ଭଉଣୀ ଯିଏ କିନ୍ନର ଭଉଣୀ ହିରୋଇନ୍, ତାଙ୍କୁ ନେଇ ଗୋଟେ ଭଲ ପ୍ରେମ କାହାଣୀ, ଇଏ ଏଇଟା ସମ୍ପୂର୍ଣ୍ଣ ଗୋଟେ ପ୍ରେମ କାହାଣୀ, ଯେଉଁ ପ୍ରେମ କାହାଣୀ ସମାଜକୁ କିଛି ନୂଆ କଥା ଶିଖାଇବ, ଏ କାହାଣୀ ସମାଜର ଲୋକଙ୍କ ପାଇଁ ଗୋଟେ ନୂଆ ବାର୍ତ୍ତା ଦେବ, ଆଉ କିଛି ନୂଆ ଆଗକୁ ନୂଆ ନୂଆ କଥା ଯିବା ପାଇଁକି ତାଙ୍କୁ ନୂଆ ବାର୍ତ୍ତାରେ ରଖିବ।